ମୌସୁମୀର ଆଗମନରେ ସବୁଜିମାରେ ଭରିଯାଇଛି ବସୁଧରା। ଆଉ ଏହି ସବୁଜିମାକୁ ଆହୁରି ରଙ୍ଗୀନ କରି ତୋଳିଛନ୍ତି ସାଧବ ବୋହୁ। ଲାଲ ଟୁକୁଟୁକୁ ସାଧବ ବୋହୁ ଦେଖିଲେ ଲାଗୁଛି ଯେମିତି ପ୍ରକୃତି ରାଣୀ ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇଛି। ସବୁଜ ଗାଲିଚା ଉପରେ ନାଲି ରତ୍ନ ଖଞ୍ଜିଲା ଭଳି ପଡ଼ି ରହିଛନ୍ତି ସାଧବ ବୋହୁ। ଏହି ସୁନ୍ଦରତା ଦେଖି କବି ମନ ରଙ୍ଗୀନ ହୋଇ ଉଠିଥିବା ବେଳେ ଭାବୁକ ମନରେ ଭରି ଉଠିଛି ଭାବନା। ମେଘ ବରସିଲା ଟୁପୁରୁ ଟୁପୁରୁ କେଶର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋର ଯା ତେଲିଙ୍ଗି ବାଇ ଦେବଜା। ସେହି ପରିପ୍ରେକ୍ଷୀରେ ହୁଏତ ସାଧବାଣୀ ତାର ପ୍ରେମ ଆଉ ପ୍ରଣୟକୁ ଖୋଜି ଖୋଜି ଅନୁସନ୍ଧାନ କରି କରି ନାଲିପାଟ ପିନ୍ଧି ଘାସ ଗାଲିଚା ଉପରେ ଚାଲିଥାଏ। ଅନୁଭବ ହୁଏ ପ୍ରେମରେ ଝୁରି ଝୁରି, ହୁଏତ ତାର ଟିକି ଟିକି ପାଦରେ ସେ ସବୁଜ ଘାସ ପଥରେ ଖୋଜି ଚାଲିଛି ତାର ପ୍ରେମକୁ ଆଉ ପ୍ରଣୟକୁ। ତାକୁ ନେଇ ମୋର ଛୋଟ କବିତା, ଆହା ସାଧବାଣୀ ମଥାରମଣି, ସାଧବ ବୋହୁର ଗେହ୍ଲା ଘରଣୀ, ସାଧବ ପୁଅ ତ ବଣିଜ କରି ଲବଙ୍ଗ ଦ୍ୱୀପରୁ ଆସିନି ଫେରି। ଅଙ୍ଗଦେଶର ଚୁଡ଼ି ବଙ୍ଗଦେଶର ଶାଢ଼ୀ, କଳିଙ୍ଗ ଦେଶର ସାଧବ ପୁଅ ସେ ବୋଇ ତ ଦେଇଛି ବୋଲି। କାହିଁ କେଉଁ କାଳରୁ ଚାଷୀ ଭାଇର ସାଥୀ ସାଧବ ବୋହୁ, ମାଟିକୁ ଉର୍ବର କରିବାରେ ଏହି କୀଟର ଭୂମିକା ରହିଛି। ସାଧବ ବୋହୁକୁ ଦେଖି ଫସଲ ବିଷୟରେ ପୂର୍ବାନୁମାନ କରିନିଏ ଚାଷୀ ଭାଇ, ମାତ୍ର ପ୍ରକୃତିର ସାଥୀ ଏହି କୀଟ ଆଜି ବିଲୁପ୍ତ ପ୍ରାୟ। କୀଟନାଶକର ବିପୁଳ ପ୍ରୟୋଗ ଫଳରେ ଏମାନଙ୍କର ବଂଶ ଲୋପ ପାଇବାକୁ ବସିଲାଣି। ପ୍ରକୃତିର ପରିବର୍ତ୍ତନର ବାର୍ତ୍ତାବହ ରୂପରେ ଛୋଟ ଛୋଟ ସାଧବାଣୀ ବୋହୁ ଆମକୁ ଏକ ଭବିଷ୍ୟତର ଆଗମନର ଆଭାସ ଦେଇଥାନ୍ତି କି ଏ ବର୍ଷ ପୃଥିବୀ ଶସ୍ୟଶ୍ୟାମଳାରେ ପରିପୂର୍ଣ୍ଣ ହେବ ଏକ ସୁନ୍ଦର ବର୍ଷାରାଣୀର ଆଗମନ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ତାହା ଲୋପ ହେବାକୁ ଯାଉଛି, ତାଙ୍କ ବଂଶ ଲୋପ ହେବାକୁ ଯାଉଛି। ପୃଥିବୀ ତା'ର ଭାରସାମ୍ୟତତ୍ଵ ଏଇଥିପାଇଁ ହରଉଛି କି ଆମେ ଯେଉଁ ବିଜଙ୍ଗଲୀକରଣ ସ୍ଥିତିକୁ ଆସିଗଲେଣି, ନୂତନ ଗଛ ଲଗାଉନାହାନ୍ତି। ଆମର ବ୍ୟକ୍ତିଗତ ଚାହିଦା ପାଇଁ, ବିଜ୍ଞାନର ପ୍ରଗତି ପାଇଁ ଆମେ 2G, 3G, 4G ସ୍ପେକ୍ଟ୍ରମ୍ ୟୁଜ୍ କରିବାକୁ ଆରମ୍ଭ କଲୁ, ଯେଉଁଠି ଆବଶ୍ୟକ ବି ନଥିଲା। ସେ ସମୟରେ 5G ବି ଆବଶ୍ୟକ ହେଲାଣି, ଲୋକମାନେ ବ୍ୟବହାର କଲେଣି, ଯାହାର ପରିଣାମ ସ୍ୱରୂପ ପୃଥିବୀ ତା'ର ଭାରସାମ୍ୟତତ୍ଵ ହରେଇକରି ଏ ଛୋଟ ଛୋଟ କୀଟ ପତଙ୍ଗକୁ ନଷ୍ଟ କରିକି ଆମେ ବିଶାଳ ଭୂକମ୍ପର ଆଉ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସମ୍ମୁଖୀନ ହେବୁ। ତେଣୁ ଆମର ମୌଳିକ କର୍ତ୍ତବ୍ୟ, ଆମେ ପୃଥିବୀକୁ ସୁରକ୍ଷା ଦେଉ, ଛୋଟ ଛୋଟ କୀଟମାନଙ୍କର ରହିବା ପାଇଁ ଆମକୁ ଯେତେ ପରିବେଶ ଦରକାର ପରିବେଶ କୃତ୍ରିମ ରୂପରେ ମଧ୍ୟ ତିଆରି କରିବା ଆବଶ୍ୟକ। କଂକ୍ରିଟର ଜଙ୍ଗଲ ଭିତରେ ଧୀରେ ଧୀରେ ହଜିବାକୁ ବସିଲେଣି ସାଧବ ବୋହୁ। ଏମାନଙ୍କ ସୁରକ୍ଷା ପାଇଁ ଏବେଠୁ ଚିନ୍ତା କରାନଗଲେ ଦିନେ ଧରା ପୃଷ୍ଠରୁ ଲୁପ୍ତ ହୋଇଯିବେ ପ୍ରକୃତି ଓ ମୌସୁମୀ ସହ ଜଡ଼ିତ ଏହି ସୁନ୍ଦର କୀଟ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।